ନମସ୍କାର, ମୁଁ ରତ୍ନମଞ୍ଜରୀ। ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ଏକ ସୁନ୍ଦର ଔଷଧୀୟ ଗଛ ଶୁଣ୍ଠି ଗଛ ବିଷୟରେ କହିବି। ଶୁଖିଲା ଅଦାକୁ ଶୁଣ୍ଠି କୁହାଯାଏ। ଏହାକୁ ମହୋଷଧି ବିଶ୍ୱ ଭେଷଜ କୁହାଯାଇଥାଏ, କାରଣ ଏହା ସର୍ବଦା ମିଳିଥାଏ। ଅନେକ ପ୍ରକାରର ବିକାରରେ ପ୍ରୟୋଗ କରାଯାଇଥାଏ। ଓଡ଼ିଆରେ ଏହାକୁ ଶୁଣ୍ଠି କହୁଥିଲା ବେଳେ ଇଂରାଜୀରେ ଏହାକୁ ଡ୍ରାଏ ଜିଞ୍ଜର, ବଙ୍ଗଳାରେ ଏହାକୁ ଶୁଣ୍ଠି ବୋଲି କୁହାଯାଇଥାଏ। ଏହାର କନ୍ଦା ସୁଗନ୍ଧଯୁକ୍ତ, ବହୁଖଣ୍ଡରେ ବିଭକ୍ତ ଓ ରଙ୍ଗ ହାଲକା ହଳଦିଆ। ଏହାର ଭୂମିଗତ କାଣ୍ଡ ଔଷଧ ରୂପେ ବ୍ୟବହୃତ ହୋଇଥାଏ। ସମଗ୍ର ଭାରତରେ ଏହା ମିଳେ। ଓଡ଼ିଶାର ଫୁଲବାଣୀ ଅଞ୍ଚଳରେ ଏହା ପ୍ରଚୁର ପରିମାଣରେ ଚାଷ ହୋଇଥାଏ। ଉପର ଚୋପା ନ ଛଡ଼ାଇ ଛାଇରେ ଶୁଖାଇବା ପରେ ଏହି ମୂଳକୁ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ଏହାକୁ ଶୁଖିଲା ସାଇତି ରଖାଯାଇଥାଏ। ସଦ୍ୟ ଖୋଳା ଅଦାକୁ ଶୁଖାଇଲେ ଏଥିରୁ 50% ଭାଗ ପାଣି ଶୁଖି ଯାଇଥାଏ। ଏହି ଶୁଖିଲା ଶୁଣ୍ଠିରେ ମହତ୍ତ୍ୱପୂର୍ଣ୍ଣ ଆମିନୋ ଅମ୍ଳ ପ୍ରଚୁର ପରିମାଣରେ ଭରି ରହିଥାଏ। ଏହି ବୁଦା ଜାତୀୟ ଗଛ 2ରୁ 4 ଫୁଟ ପର୍ଯ୍ୟନ୍ତ ବଢ଼ିଥାଏ। ଶରତ ଋତୁରେ ଏହାର ଫୁଲ ଦେଖାଯାଇଥାଏ। ନିଜର ବିଶିଷ୍ଟ ଗୁଣ ହେତୁ ଏହା ସବୁ ରୋଗରେ ପ୍ରୟୋଗ କରାଯାଇଥାଏ। ଏହା ଜୀବନ ଶକ୍ତିବର୍ଦ୍ଧକ, ନାଡ଼ୀ ସଂସ୍ଥାନ ସକାଶେ ଉତ୍ତେଜକ ବା ବାତ ପ୍ରଶମନକାରୀ ଔଷଧ। ପୁରାତନ ସନ୍ଧିଶୋଥ ରୋଗରେ ଏକ ଶ୍ରେଷ୍ଠ ଔଷଧ ଭାବରେ ବ୍ୟବହାର କରାଯାଇଥାଏ। ଏଣୁ ଘରେ ସବୁବେଳେ ଶୁଣ୍ଠିକୁ ସାଇତି ରଖିଥାନ୍ତୁ। ଏହା ଯେତେବେଳେ ହେଲେ ବି କାମରେ ଲାଗିପାରିବ। ପୁଣି ଏକ ନୂଆ ଗଛକୁ ନେଇ ଆସିବି। ନମସ୍କାର।